ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କହିବି ଯାହା ସକ୍ସେସ୍ର ମେନ୍ କି, ସେଇଟା ହେଉଛି କନସିଷ୍ଟେନ୍ସି। ମୁଁ ଆପଣଙ୍କୁ ସବୁବେଳେ କହି ଆସୁଥିଲି କି କନସିଷ୍ଟେନ୍ସି ମ୍ୟାଟର୍ କରନ୍ତୁ, କନସିଷ୍ଟେନ୍ସି ମ୍ୟାଟର୍ କରନ୍ତୁ, କନସିଷ୍ଟେନ୍ସି ହିଁ ମେନ୍। କନସିଷ୍ଟେନ୍ସି ମେଣ୍ଟେନ୍ କରିବା ନିହାତି ଦରକାର। ଠିକ୍ ଅଛି, ଟ୍ୟାଲେଣ୍ଟ ଥାଉ ଅବା ନଥାଉ, ଲକ୍ ଥାଉ ଅବା ନଥାଉ, କିନ୍ତୁ ଯଦି ଆପଣ କନସିଷ୍ଟେଣ୍ଟ ଅଛନ୍ତି, ଆପଣଙ୍କ ସକ୍ସେସ୍ କେହି ବି ରୋକିପାରିବେ ନାହିଁ। ଠିକ୍ ଅଛି, ଆସନ୍ତୁ ଆଜି ମାନେ ଆମେ ଜାଣିବା ସେଇ କନସିଷ୍ଟେନ୍ସି କାହିଁକି ଏତେ ଇମ୍ପୋର୍ଟାଣ୍ଟ ଆଉ କେମିତି ମାନେ ଆପଣ ଏହାକୁ ଆପଣଙ୍କ ଜୀବନରେ ଆଣିପାରିବେ। ଆଉ ଯେଉଁ ମୁଁ ସବୁବେଳେ କୁହେ, ଯେକୌଣସି ବି ଯାହା କାମ କରୁଛନ୍ତି ନା, consistency matter, consistency matter, consistency maintain କରିବା ନିହାତି ଦରକାର। ଆଜି ସେଇ କନସିଷ୍ଟେନ୍ସି ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଛି। ଠିକ୍ ଅଛି, ଫାର୍ଷ୍ଟ ଆପଣ ଜାଣିବେ କନସିଷ୍ଟେନ୍ସି ମାନେ କ'ଣ। ଦିନକୁ ଟିକେ ଟିକେ ବା ଅଳ୍ପ ଅଳ୍ପ କାମ କରିବା। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଦିନ 10 ଘଣ୍ଟା କାମ କଲେ ଏବଂ ପରେ 5 ଦିନ କିଛି ବି କଲେନି। ତାହାଠାରୁ ଭଲ ଦିନକୁ ଘଣ୍ଟାଏ କାମ କରନ୍ତୁ, ରେଗୁଲାର କାମ କରନ୍ତୁ। ଓକେ, କନସିଷ୍ଟେନ୍ସି କ'ଣ ନା small efforts plus daily action plus long time। ତା'ର କନସିଷ୍ଟେନ୍ସି ମିନିଂ ହେଉଛି ସେଇଆ। ଏହା ହେଉଛି ସକ୍ସେସ୍ର ଫର୍ମୁଲା। ଠିକ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, କନସିଷ୍ଟେନ୍ସି କାହିଁକି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଦେଖନ୍ତୁ, କନସିଷ୍ଟେନ୍ସି ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଫାର୍ଷ୍ଟ ଆପଣଙ୍କର ହ୍ୟାବିଟ୍ ତିଆରି ହେବ। କନସିଷ୍ଟେନ୍ସି ମ୍ୟାଟର୍ ମାନେ ଫଲୋ ଯଦି ଆପଣ କରନ୍ତି, ଦିନକୁ କାମ କରିଲେ ଏହା ହ୍ୟାବିଟ୍ ହେଇଯାଏ ଏବଂ ହ୍ୟାବିଟ୍ ହେଲା ମାନେ କାମ ଆପଣଙ୍କୁ ବହୁତ ହିଁ ଇଜି ଲାଗେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କଥା କହୁଛି, ଯେପରି ଆମେ ଯେତେବେଳେ କଣ୍ଟେଣ୍ଟ କ୍ରିଏଟ୍ ଷ୍ଟାର୍ଟିଂ କରିଲୁ, ଷ୍ଟାର୍ଟିଂ ଭିଡ଼ିଓ ଦେଖିବେ, ଆଜିର ଭିଡ଼ିଓ ଦେଖିବେ, ବହୁତ ଫରକ ଆକାଶ ପାତାଳ। ଆଗେ ବହୁତ ଧୀରେ ଧୀରେ କହୁ, ମାନେ କ୍ୟାମେରାକୁ ଫେସ୍ କରେ, ବହୁତ କହି ବି ପାରୁନଥିଲୁ, ବହୁତ ହିଚକିଚ ହେଉଥିଲୁ। କିନ୍ତୁ ଏବେ କଣ୍ଟିନ୍ୟୁଅସଲି କହିକି ଆମର ବି ଗୋଟେ କନଫିଡେନ୍ସ ଆସିଗଲା। ତ ସେଇଟା ଯେଉଁ କନସିଷ୍ଟେନ୍ସି ମ୍ୟାଟର୍ କଲା, କନଫିଡେନ୍ସ ବି ଆଉ ସେ ଆମର ବଢ଼ାଏ। ଆଉ ଦିନକୁ ଦିନ କିଛି ନା କିଛି କରିବା ପାଇଁ ଇଚ୍ଛା ହୁଏ, ଇଣ୍ଟରେଷ୍ଟ ଆସେ ନା, ଆଜି ଗୋଟେ ନ୍ୟୁ ଜିନିଷ କରିଦେବା, କାଲି ଆଉ ଗୋଟେ ଶିଖିଯିବା, କାଲି ଆଉ ଗୋଟେ କରିବା, ପୋଷ୍ଟ। ଇଣ୍ଟରେଷ୍ଟ ଯେଉଁ ଜିନିଷଟା ସେଇଟା ଆସେ, ମୁଁ ପାରିବି, ମୁଁ କରିପାରିବି, ବହୁତ ସହଜ। କିନ୍ତୁ ବିଗିନର୍ ଥିଲେ ନା ଡର ଲାଗେ, କ'ଣ ଭୁଲ ବାହାରିଯିବ, କେମିତି କ'ଣ କହିବୁ ସେଇଟା। ତ ରିଜଲ୍ଟ ଆସେ ସ୍ଲୋଲି, ବଟ୍ ସିରିୟସଲି ସକ୍ସେସ୍ ଗୋଟେ ଦିନରେ ଆସେନି, କିନ୍ତୁ କନସିଷ୍ଟେନ୍ସିରେ ହିଁ ଆପଣଙ୍କୁ ରିଜଲ୍ଟ ମିଳିବ। ଏଇଟା ପୁରା ନିରାଟ ସତ କଥା। ଡିସିପ୍ଲିନ୍ ବିଲ୍ଡ କରେ କନସିଷ୍ଟେନ୍ସି। ଯେତେବେଳେ ଆପଣ ମାନେ ଆସନ୍ତି ନା, ସେ ଡିସିପ୍ଲିନ୍ ଅଟୋମେଟିକ୍ ଆପଣଙ୍କ ଭିତରେ ଡିସିପ୍ଲିନ୍ ଆସିଯାଏ। ଆଉ ଡିସିପ୍ଲିନ୍ ଆସିଲା ମାନେ ସକ୍ସେସ୍ ନିହାତି ହିଁ ଆସିବ। ଏହା ହେଉଛି ଲାଇଫ୍ ଚେଞ୍ଜିଂର ଚେନ୍ ଗୋଟେ, ବୁଝିପାରିଲେ? ଧରନ୍ତୁ ଆପଣ ୟୁଟ୍ୟୁବରେ ଆରମ୍ଭ କଲେ, ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କଲେ, ପରେ 10 ଦିନ ଗ୍ୟାପ୍ କଲେ, ଏଇଭଳି କଲେ ଗ୍ରୋଥ୍ ଆସିବ ନାହିଁ, କେବେ ବି ଆସିବନି କି ଆଲଗୋରିଦମ୍ ଆପଣ କେବେ ବି ପୁଶ୍ କରିବନି। କିନ୍ତୁ ଦିନକୁ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତି କିମ୍ବା 2 ଡେଜ୍ରେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ, 3 ମାସରେ ଦେଖିବେ ସବସ୍କ୍ରାଇବ୍ ବି ବଢ଼ିଯିବେ ଆପଣଙ୍କର ଏବଂ ଭ୍ୟୁ ବି ମଧ୍ୟ ବଢ଼ିବ। ତା ସହିତ କନଫିଡେନ୍ସ ବି ଆପଣଙ୍କ ବଢ଼ିଯାଇଥିବ। ଯେଉଁ ଷ୍ଟାର୍ଟିଂରେ ଯେଉଁ କନଫିଡେନ୍ସ ଥିବ, ତାପରେ ଆପଣ ଯେଉଁ 3 ମନ୍ଥସ୍ ପରେ ଦେଖିବେ, ସେ ଲେଭେଲଟା ବି ହାଇ ହେଇଥିବ ଆପଣଙ୍କର। ଏହା ହିଁ ହେଉଛି କନସିଷ୍ଟେନ୍ସିର ପାୱାର, ବୁଝିପାରିଲେ? ଲୋକମାନେ କ'ଣ କହନ୍ତି, କନସିଷ୍ଟେନ୍ସି କାହିଁକି ହେବେନି? ସେଇ ବି ମନରେ ପ୍ରଶ୍ନ କି କନସିଷ୍ଟେନ୍ସି କାହିଁକି ଆମେ ହେବା କି କାହିଁକି ହେବେ ନାହିଁ। କିଛି କମନ୍ ରିଜନ୍ ରହିଯାଉଛି ଯେ ଲୋକମାନେ କନସିଷ୍ଟେନ୍ସି ରହୁନାହାନ୍ତି। କିପରି ଦେଖନ୍ତୁ, ବହୁତ ଜଣ ମୋଟିଭେସନ୍ ନଥାଏ, ଲେଜି ଫିଲ୍ କରନ୍ତି, ଇମିଡ଼ିଏଟ୍ ରିଜଲ୍ଟ ନ ମିଳିଲେ ସେମାନେ ଇଚ୍ଛା ଇଣ୍ଟରେଷ୍ଟ ଦିଅନ୍ତିନି ବା ନିଜେ ବି ଡରନ୍ତି, ମୁଁ ଏଇଟା ପାରିବି ନାହିଁ, ଲୋକେ କ'ଣ କହିବେ। କିନ୍ତୁ ସତ କଥା ହେଉଛି, ସକ୍ସେସ୍ ପାଇଁ ମୋଟିଭେସନ୍ ନୁହେଁ, କନସିଷ୍ଟେନ୍ସି ନିହାତି ଦରକାର, ବୁଝିପାରିଲେ? ମୋଟିଭେସନ୍ ଟେମ୍ପୋରାରୀ ହିଁ ଜିନିଷଟା ଗୋଟେ, କନସିଷ୍ଟେନ୍ସି ହେଉଛି ପରମାନେଣ୍ଟ। ଏଇଟା ସବୁବେଳେ ମନେ ରଖିବା ଦରକାର। ମୋଟିଭେସନ୍ ଟେମ୍ପୋରାରୀ, କନସିଷ୍ଟେନ୍ସି ହେଉଛି ପରମାନେଣ୍ଟ, ଲାଇଫ୍ ଟାଇମ୍ ପାଇଁ। କନସିଷ୍ଟେଣ୍ଟ ଆପଣ ନିଜେ ହେବେ କିପରି? ଏବେ ମେନ୍ ପଏଣ୍ଟ ହେଉଛି କିପରି ନିଜକୁ କନସିଷ୍ଟେଣ୍ଟରେ ରଖିବେ ବା ନିଜେ ରହିବେ କିପରି କନସିଷ୍ଟେଣ୍ଟ। ଆମେ ସବୁବେଳେ ଲୋକଙ୍କୁ କହିଦେଉ, ପ୍ରଥମେ ଛୋଟ ଜିନିଷଟି ଷ୍ଟାର୍ଟ କରିବା, ବଡ଼ ଟାର୍ଗେଟ୍ ନୁହେଁ। ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଜି ମୁଁ ଏଇ ଛୋଟିଆ ଗୋଟେ ଫଟୋ କେମିତି ଏଡ଼ିଟ୍ ହେବ ସେଇଟା ଶିଖିଯିବା, ତାକୁ କେମିତି ପୋଷ୍ଟ, ତା ପରଦିନ ଶିଖିବା ତାକୁ କେମିତି ପୋଷ୍ଟ କରିବା। ଏ ଗୋଟେ ଦିନରେ ଶିଖିଯିବା, ପୋଷ୍ଟ ସବୁ ଜିନିଷ ଶିଖିଯିବାନି। ଡେଲି ରୁଟିନ୍ ଫିକ୍ସ କରନ୍ତୁ, ଗୋଟେ ସମୟ ଫିକ୍ସ କରନ୍ତୁ, ସେହି ସମୟରେ ହିଁ କାମ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ ସମୟକୁ ନିହାତି କରିବା ପାଇଁ ଚେଷ୍ଟା କରିବେ। ଏକ୍ସକ୍ୟୁଜ୍ ଆଭଏଡ଼ କରନ୍ତୁ। ଆଜି ମୁଡ଼୍ ନାହିଁ, ଏହା ସକ୍ସେସ୍ର ଏନିମି, ମାନେ ଶତ୍ରୁ ସେ। ଯଦି ଆପଣ ମୁଡ଼୍ ନାହିଁ, ପୋଷ୍ଟ କଲେନି। Track your progress। ଆପଣ କେତେ ଦିନ କାମ କଲେ ନୋଟ୍ କରନ୍ତୁ, ବୁଝିପାରିଲେ? ସେଲ୍ଫ ବିଲିଫ୍ ବିଲ୍ଡ କରନ୍ତୁ। ଆପଣ ନିଜକୁ ହିଁ କୁହନ୍ତୁ, ହଁ, ଦିନକୁ କାମ, ପ୍ରତ୍ୟେକ ଦିନ ମୁଁ କାମ କରିବି ଏବଂ ନିଜେ ସକ୍ସେସ୍ ମଧ୍ୟ ହେବି। ନିଜେ ପାରିବି ମଧ୍ୟ। କନସିଷ୍ଟେନ୍ସି କ'ଣ କହିଲେ? କମିଟମେଣ୍ଟ। କାହିଁକି କହିଲେ? ଦେଖନ୍ତୁ, ମେନ୍ ଜିନିଷ ହେଲା ଆମେ ଗୋଟେ ଜିନିଷକୁ ଯଦି କରିବା, ଯଦି ଆପଣ କିଏ କିଛି କୁହନ୍ତି, ଆମେ ନା ଆମେ ପାରିବା, ଆମେ ତାକୁ କମିଟମେଣ୍ଟ ଦେଇପାରିବା। ତ ସେଇଟା ହିଁ ହେଉଛି କି ଯେକୌଣସି କାମ କରନ୍ତୁ, କିନ୍ତୁ କନସିଷ୍ଟେନ୍ସି ମ୍ୟାଟର୍ କରେ। କୌଣସି ବଡ଼ ଜିନିଷକୁ ଆଚିଭ୍ କରିବାକୁ ଚେଷ୍ଟା କରନ୍ତୁ, ଛୋଟ ଛୋଟ କରିକି ହିଁ ଯାଆନ୍ତୁ ବଡ଼। ସେ କଥାରେ ବୁନ୍ଦେ ବୁନ୍ଦେ ପାଣି ଯେଉଁ ସମୁଦ୍ର ବସେ, ସେଇଆ ହିଁ ହୁଏ। ସକ୍ସେସ୍ ଓଭରନାଇଟ୍ ଆସେନି, କନସିଷ୍ଟେନ୍ସିରେ ହିଁ ଆସେ। ତ ପ୍ରତ୍ୟେକ ଦିନ କିଛି କିଛି କରନ୍ତୁ, କିନ୍ତୁ ରୁହନ୍ତୁ ନାହିଁ। ଓକେ, ୱାନ୍ ମନ୍ଥ ଦେଖିବେ ଟିକେ ଚେଞ୍ଜ ହେବ, ଥାର୍ଡ଼ ମନ୍ଥ ଯେତେବେଳେ ଟିକେ ଗ୍ରୋଥ୍ ହେବ, 6 ମନ୍ଥ ପୁରା ସକ୍ସେସ୍ ପାଇଯାଇଯିବେ ଆପଣ। ତେଣୁ ଆଜିଠାରୁ ପ୍ରମିସ୍ କରନ୍ତୁ, ମୁଁ କନସିଷ୍ଟାଣ୍ଟ ହିଁ ରହିବି। ଯେତେ କାମ ଆସୁନା କାହିଁକି, ସେ ସମୟଟା ମୁଁ ନିଶ୍ଚୟ କରିବି। ଏଇ କନସିଷ୍ଟେନ୍ସି ଯଦି ମନରେ ଥାଏ, ଆପଣ ଆରାମସେ ସକ୍ସେସ୍ ମଧ୍ୟ ହେଇପାରିବେ। ଯଦି ଗାଇଜ୍ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଧନ୍ୟବାଦ।